ପତ୍ନୀ ହନ୍ତା ମଦ୍ୟପ ସ୍ୱାମୀକୁ ଗିରଫ କରି କୋର୍ଟ ଚାଳନ କରିଛି ନନ୍ଦପୁର ପୋଲିସ। ଏ ଘଟଣାଟି ଘଟିଛି କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଅନ୍ତର୍ଗତ ଖେମଡ଼ିଗୁଡ଼ା ଗ୍ରାମ ପଞ୍ଚାୟତର ଭିତରୁକୁବା ଗ୍ରାମର। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦୀର୍ଘ ଛଅ ମାସରୁ ଉର୍ଦ୍ଧ ହେବ ସୁସମ୍ପର୍କ ନଥିଲା ଓ ତିକ୍ତତା ବଢ଼ିବାରେ ଲାଗୁଥିଲା। ଏ ଯେଉଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେଉଁ ତିକ୍ତତା ବଢ଼ିବାରେ ଲାଗିଥିଲା, ଏ ତିକ୍ତଟା ରକ୍ତ ମୁଖାର ରୂପ ନେଇଛି। ତେବେ ଆସନ୍ତୁ ଶୁଣିବା ଏ ନେଇ ନନ୍ଦପୁର ଆଇଆଇସି କପିଳେଶ୍ୱର ବେହେରା କ'ଣ କହୁଛନ୍ତି। ରୁକୁବା ଗୋଟେ ମର୍ଡ଼ର କେସ୍ ହେଇଛି, ସେ ଗୋଟେ ମାଙ୍ଗୁଡ଼ୁ ଖିଲ ବୋଲିକରି ଗୋଟେ 40 ବର୍ଷୀୟ ଯୁବକ, ସେ ପାଖାପାଖି 15 ବର୍ଷ ହେଲାଣି ବାହାଘର, ତାର ବାହାଘର ହେଇଥିଲା। ତାର 4 ସନ୍ତାନ ବି ଅଛନ୍ତି, ପୁତ୍ର ସନ୍ତାନ ଅଛନ୍ତି। ସେ ଗତ 3 ମାସ ପୂର୍ବେ ସ୍ତ୍ରୀ ସାଙ୍ଗରେ ସହିତ ଝଗଡ଼ା ଫଡ଼ା କ'ଣ ହେଇକିରି ଘରୁ ପଳେଇଥିଲା। ତା ପୁଣି ଖୋଜାଖୋଜି କରି ଏବେ 14 ଦିନ ଆଗରୁ ତାକୁ ଆଣିଥିଲେ ଖୋଜାଖୋଜି କରି। ପରଦିନ ଗାଁରେ ବେଣ୍ଟ ପର୍ବ ଥିଲା, ତ ସେଇ ତାକୁ ଲକ୍ଷ୍ମୀ କରିକିରି ଗାଁ ଲୋକ ସବୁ ବେଣ୍ଟକୁ ପଳେଇଥିଲେ। ଘରେ ଏ ମାଙ୍ଗୁଡ଼ ଖିଲ ଏକୁଟିଆ ଥାଏ, ତା ସ୍ତ୍ରୀ ମଧ୍ୟ ଥାଏ। ତ ଯେତେବେଳେ ଲୋକମାନେ 4 ବେଳକୁ ପର୍ବରୁ ଫେରିଲେ, ଦେଖିଲେ ଯେ ମାଙ୍ଗୁଡ଼ ଖିଲ ତାର ଭାଇ, ତାର କଜିନ୍ ଭାଇ, କକାପୁଅ ଭାଇ, ଦେଖିଲା ଯେ ତାର ଲୁଙ୍ଗିରେ ପୁରା ରକ୍ତ ପୁରା ଭର୍ତ୍ତି ହେଇଛି ଆଉ ବାହାରେ ଠିଆ ହେଇଛି। ତ ଇଏ ପଚାରିଲା ଯେ କ'ଣ ପାଇଁ ତୋର ଲୁଙ୍ଗି ରକ୍ତ ଲାଗିଛି, ସେ ଆଉ କିଛି କହିଲା ନାହିଁ। ତେଣୁ ସାଙ୍ଗେ ସାଙ୍ଗେ ତା ସନ୍ଦେହରେ ଭିତରେ ଯାଇ ଦେଖିଲା ବେଳକୁ ତା ସ୍ତ୍ରୀକୁ ସେ ମାରିଦେଇଛି, ମଲା ଦେହ ପଡ଼ିଛି, ତଳେ ଚଟାଣରେ ପଡ଼ିଛି। ତାପରେ ଇଏ ପଦା ଗଲା ବେଳକୁ ଇଏ ମାନେ ଫେରାର ହେଇଯାଉଥିଲା, ଖସି ଯାଉଥିଲା। ତାପରେ ଗାଁ ଲୋକ ହାଲା କରି ତାଙ୍କୁ ଧରିଲେ, ଧରିକିରି ପୋଲିସ ଖବର ଦେଲେ, ତାକୁ ଅଣା ହେଲା, ଅଣିକିରି ଛୁରୀ ଜବତ ହେଇଛି, ଯେଉଁଥିରେ ମାରିଥିଲା ସେଟା ବି ଜବତ ହେଇଛି। ଆଉ ତାକୁ ଗିରଫ କରାହେଇକି ତାକୁ ଆଜି କୋର୍ଟ ଚାଲାଣ କରାଗଲା। ଆଉ ଡିଷ୍ଟ୍ରିକ୍ଟ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏସ୍ପି ସାହେବ ପଠେଇଥିଲେ, ସେମାନେ ଆସିକି ତାଙ୍କ ସ୍ପଟ୍ ବୁଲିକିରି ଗଲେ। ବାକି ତଦନ୍ତାଧୀନ ଅଛି ଆଉ, କାରଣ ସ୍ତ୍ରୀ ସହିତ ବୋଧେ ମନ ମାରିନି ଆଜ୍ଞା। ସେ ଇଭିନ୍ ସ୍ତ୍ରୀ ମାନେ ସେ ନିଜ ଗାଁରେ ଥିଲେ ବି ସ୍ତ୍ରୀ ସହ ରହୁନଥିଲା, ତ ଭାଇ ଘରେ ହିଁ ରହୁଥିଲା ସେ। ତେଣୁ ଜଣାପଡ଼ୁଛି ସ୍ତ୍ରୀ ସହିତ ହିଁ ତା'ର ବେଶୀ ମନ ମାରିନଥିଲା ବୋଲି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ତିକ୍ତତା ଆଜି ଯେଉଁ ରକ୍ତ ମୁଖରେ ଯେଉଁ ରୂପ ନେଇଛି, ଆଜି ନନ୍ଦପୁର ପୋଲିସ ମଦ୍ୟପ ସ୍ୱାମୀଙ୍କୁ ମଙ୍ଗୁଳ ଖିଲକୁ ଗିରଫ କରି କୋର୍ଟ ଚାଳନ କରିଛି। ଏ ଯେଉଁ ଘଟଣାଟି ଘଟିଥିଲା କୋରାପୁଟ ଜିଲ୍ଲାର ବିଭିନ୍ନ ଗ୍ରାମରେ ଚୈତ୍ର ପର୍ବ ଚାଲିଥିବା ବେଳେ ଗ୍ରାମର ରୁକୁବା ଗ୍ରାମର ଲୋକ ଜଙ୍ଗଲକୁ ଶିକାର ପାଇଁ ଯାଇଥିବା ସମୟରେ ସୁଯୋଗ ସୁବିଧା ଦେଖି ମଦ୍ୟପ ସ୍ୱାମୀ ମଙ୍ଗୁଳ ଖିଲ ତାଙ୍କ ସ୍ତ୍ରୀଙ୍କୁ ତୁଳସା ଖିଲଙ୍କୁ ଉପରେ ଆକ୍ରମଣ କରିଥିଲେ। ଦୁଇ ଜଣଙ୍କ ମଧ୍ୟରେ ଧସ୍ତାଧସ୍ତି ଏବଂ ଛକାପଞ୍ଝା ଲାଗିଥିବା ବେଳେ ଶେଷରେ ଭୁଜାଲି ବା ଯେଉଁ କାଟରା ଯେଉଁ କୋରାପୁଟ ଭାଷାରେ କୁହାଯାଏ କାତି ଛୁରୀ ମାଧ୍ୟମରେ ତୁଳସାଙ୍କୁ ହତ୍ୟା କରିଥିଲେ। ହତ୍ୟା ଖବର ପ୍ରସାରିତ ହେବା ପରେ ଗ୍ରାମବାସୀ ତୁରନ୍ତ ନନ୍ଦପୁର ପୋଲିସକୁ ଖବର ଦେଇଥିଲେ। ନନ୍ଦପୁର ପୋଲିସ ପହଞ୍ଚିବା ବେଳକୁ ତୁଳସାର ମର ଶରୀର ଘରେ ପଡ଼ିଥିବା ଦେଖିଥିଲେ। ତୁଳସାର ଶବକୁ ଉଦ୍ଧାର ପରେ ପୋଲିସ ତୁରନ୍ତ ମଦ୍ୟପ ସ୍ୱାମୀ ମଙ୍ଗୁଳକୁ ଗିରଫ କରିଥିଲା। ତେବେ ଆଜି ଘଟଣାସ୍ଥଳରେ କୋରାପୁଟ ସାଇଣ୍ଟିଫିକ୍ ଟିମ୍ ରୁକୁବା ଗ୍ରାମକୁ ଯାଇ ସରଜମିନ ତଦନ୍ତ କରି ଫେରିଛି। ତେବେ ଆଇଆଇସି କହିଛନ୍ତି ଯେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ତାଙ୍କର ସୁସମ୍ପର୍କ ନଥିଲା, ଆଉ କିଛି 3 ମାସ ହେବ ସେ ତାଙ୍କ ଯେଉଁ ସ୍ତ୍ରୀଙ୍କ ସହିତ ଯେଉଁ ଖରାପ ମାନେ ତାଙ୍କର ସମ୍ପର୍କ ଭଲ ନଥିଲା, ସେ ଗାଁ ଛାଡ଼ି ଚାଲିଯାଇଥିଲେ। ଏବଂ ବିଭିନ୍ନ ଖୋଜାଖୋଜି ପରେ ଏବଂ ସରପଞ୍ଚଙ୍କ ହସ୍ତକ୍ଷେପ ପରେ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପରେ ସେ ଯେଉଁ ପଳେଇ ଯାଇଥିଲେ, ପୁଣି ସେ ଘରୁ ଗାଁକୁ ଫେରି ଆସିଥିଲେ। ଏବଂ ସୁବିଧା ସୁଯୋଗ ନେଇ ଚୈତ୍ର ପର୍ବ ଚାଲିଥିବା ବେଳେ ଗ୍ରାମବାସୀ ସମସ୍ତେ ଜଙ୍ଗଲକୁ ଶିକାରକୁ ଯାଇଥିବା ବେଳେ ସେ ମଦ୍ୟପ ସ୍ୱାମୀ ତାଙ୍କ ସ୍ତ୍ରୀକୁ ହତ୍ୟା କରିବା ପାଇଁ ସେ ଯୋଜନାବଦ୍ଧ କରିଥିଲେ ବୋଲି ଆଇଆଇସି ପ୍ରକାଶ କରିଛନ୍ତି। କ୍ୟାମେରା ପର୍ସନ ବିଜୟ ପାତ୍ରଙ୍କ ସହ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ 24।